ସନ୍ଧ୍ୟା ହେଲେ ଶୁଭୁଛି କେଉଁ ନାରୀର କାନ୍ଦିବା ସ୍ୱର? ସନ୍ଧ୍ୟା ହେବା ମାତ୍ରେ କାହିଁକି ଚାଲି ଆସନ୍ତି ନାଉରୀ, ପୂଜକ ଓ ପର୍ଯ୍ୟଟକ? ଜାଣନ୍ତୁ ମା କାଳିଜାଇଙ୍କ ଆବିର୍ଭାବର କାହାଣୀ। କ'ଣ ରହିଛି ରହସ୍ୟ? କାହିଁକି ଡଙ୍ଗାରେ ଯିବାବେଳେ ଟଙ୍କା ପକାନ୍ତି ଭକ୍ତ? ଶୁଣିଲେ ଜାଣିବେ, ଜାଣିଲେ ବୁଝିବେ। ଜୟ ମା କାଳିଜାଇ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପରମ କୃପାମୟୀ ଜଗତ ଜନନୀ। ଚିଲିକା ଗର୍ଭରେ ବସି ଭକ୍ତମାନଙ୍କ ମନସ୍କାମନା ପୂରଣ କରୁଛି ମା କାଳିଜାଇ। ରୋଗ, ଶୋକ, ଭୟ ନିବାରଣ କରି ସୁଖ ପ୍ରଦାନ କରୁଛି ମା କାଳିଜାଇ। ତେବେ ଆପଣ ଜାଣିଛନ୍ତି କି, ମାଙ୍କ ନାଁ କାହିଁକି ହେଲା କାଳିଜାଇ? ଆପଣ ଜାଣିଛନ୍ତି କି ମାଙ୍କ ଆବିର୍ଭାବର କାହାଣୀ? ପୁଣି ଜାଣିଛନ୍ତି କି ମା କାଳିଜାଇଙ୍କ ମନ୍ଦିର ନିର୍ମାଣର କାହାଣୀ? ଆଜି ଆମେ କହିବୁ ସେଇ କାହାଣୀ। ଦୁଇଟି ନାଁକୁ ନେଇ ତିଆରି ହୋଇଛି ମା କାଳିଜାଇଙ୍କ ନାଁ। ଜଣେ ହେଲେ ହିନ୍ଦୁ ଧର୍ମର ଆଦିମାତା କାଳୀ, ଆଉ ଜଣେ ହେଲେ ସେ ଅଞ୍ଚଳର ସାଧାରଣ ଝିଅ ଜାଇ। ତେବେ ଜଣେ ସାଧାରଣ ଝିଅ ମା କାଳିଜାଇ ରୂପରେ ପୂଜା ପାଇଲେ କେମିତି? କ'ଣ ଏହାର ରହସ୍ୟ? କିମ୍ବଦନ୍ତୀ ଅନୁସାରେ ବାଣପୁର ଗ୍ରାମର ଝିଅ ଜାଇ ବିବାହ କରି ପାରିକୁଦ ଦ୍ୱୀପକୁ ଯାଉଥିଲେ। ଚିଲିକା ହ୍ରଦ ମଝିରେ ଡଙ୍ଗାରେ ଯାଉଥିବା ସମୟରେ ହଠାତ୍ ମାଡ଼ି ଆସିଲା ଭୟଙ୍କର ଝଡ଼ ପବନ। ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ଝଡ଼ ଝଞ୍ଜାରେ ଡଙ୍ଗାଟି ଓଲଟି ପଡ଼ିଲା। ସବୁକିଛି ଓଲଟ ପାଲଟ ହୋଇଗଲା। କୌଣସି ପ୍ରକାରେ ନାଉରୀ ଓ ଜାଇର ବାପା ସେ ବିପଦରୁ ବଞ୍ଚିଗଲେ, କିନ୍ତୁ ଜାଇର କୌଣସି ପତ୍ତା ମିଳିଲା ନାହିଁ। ବାପା ଓ ନାଉରୀ ଦୁଇ ଜଣ ବହୁ ଖୋଜାଖୋଜି କରିବା ପରେ ଜାଇକୁ ପାଇଲେ ନାହିଁ। ସବୁଦିନ ପାଇଁ ଜାଇ ଚିଲିକା ଗର୍ଭରେ କୋଉଠି ହଜିଗଲା। ଜାଇର ବାପା ଜାଇକୁ ବହୁ ସ୍ନେହ ଆଦର ଦେଇ ପାଳନ କରିଥିଲେ। ସେ ଜାଇକୁ ନିଜ ଜୀବନ ଠାରୁ ବି ଅଧିକା ଭଲ ପାଉଥିଲେ। ଝଡ଼ ଆସି ଚାଲିଗଲା, କିନ୍ତୁ ଜାଇକୁ ସବୁଦିନ ପାଇଁ ଛଡ଼େଇ ନେଲା। କାନ୍ଦି କାନ୍ଦି ଘରକୁ ଚାଲି ଆସିଲେ ଜାଇର ବାପା, କିନ୍ତୁ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଆତ୍ମା। ଅଶରୀରୀ ହୋଇ ସେ ଚିଲିକା ମଝିରେ କାନ୍ଦିବାକୁ ଲାଗିଲା। ଏମିତି ବିତିଗଲା କିଛି ଦିନ। ଦିନେ ମାଛ ଧରିବା ପାଇଁ ନାବିକମାନେ ଚିଲିକା ଗଣ୍ଡକୁ ଯାଇଥିବା ବେଳେ ସେମାନେ ଜାଇର ଚିତ୍କାର ଶୁଣିବାକୁ ପାଇଲେ। ଏମିତି ବାରମ୍ବାର ଘଟିଲା। ସେମାନଙ୍କର କୌଣସି କ୍ଷତି ହେଲା ନାହିଁ ସତ, କିନ୍ତୁ ସେମାନେ ଭୟ ପାଇଗଲେ। ଏମିତି ପୁଣି କିଛି ଦିନ ବିତିଗଲା। ନାଉରୀମାନେ ଜାଇକୁ ମା କାଳୀଙ୍କ ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ଜାଇକୁ ମା କାଳୀ ବୋଲି କହି ବିପଦରେ ପୂଜା କଲେ, ଆଉ ମା କାଳିଜାଇ ମଧ୍ୟ ସେମାନଙ୍କ ବିପଦ ହରଣ କରିନେଲେ। ସେଇଦିନଠାରୁ ମା କାଳୀ ଓ ଜାଇର ନାଁ ମିଶି କାଳିଜାଇ ହୋଇଗଲା। ମା କାଳିଜାଇ ମଧ୍ୟ ଭକ୍ତମାନଙ୍କ ଦୁଃଖ ଶୁଣି ସବୁ ବିପଦରୁ ଉଦ୍ଧାର କଲେ। ମାଙ୍କ ପ୍ରସିଦ୍ଧି ବଢ଼ିବାକୁ ଲାଗିଲା। ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ମା କାଳିଜାଇ ସେ ଅଞ୍ଚଳର ଇଷ୍ଟଦେବୀ ରୂପେ ପୂଜା ପାଇଲେ। ତେବେ ମା କାଳିଜାଇଙ୍କ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସର 21 ଦିନ ମନ୍ଦିର ଖୋଲା ରହେ ଓ 9 ଦିନ ବନ୍ଦ କରିଦିଆଯାଏ। ସନ୍ଧ୍ୟା ଆସିବା ପୂର୍ବରୁ ମନ୍ଦିର ସମ୍ପୂର୍ଣ୍ଣ ସୁନସାନ ହୋଇଯାଏ। ପୂଜକ, ନାଉରୀ ଓ ପର୍ଯ୍ୟଟକ ସମସ୍ତେ ସେଠାରୁ ଫେରି ଆସନ୍ତି, କାହିଁକି ନା ଲୋକକଥା ଅନୁସାରେ ସଞ୍ଜ ନଇଲେ ଏବେ ବି ମାଙ୍କ କାନ୍ଦିବା ସ୍ୱର ଶୁଭିଥାଏ। ପର୍ଯ୍ୟଟକମାନେ ଡଙ୍ଗାରେ ଯିବାବେଳେ ମାଙ୍କ ତୁଷ୍ଟ କରିବା ପାଇଁ ଡଙ୍ଗା ଭିତରେ ଟଙ୍କାଏ ଲେଖାଏ ପକାଇଥାନ୍ତି। ଆଜି ମା କାଳିଜାଇ ଜଣେ ପ୍ରସିଦ୍ଧ ଠାକୁରାଣୀ। ଚିଲିକା ଗର୍ଭରେ ବସି ଭକ୍ତଙ୍କ ଦୁଃଖ ହରୁଛନ୍ତି ମା କାଳିଜାଇ। ବର୍ଷ ତମାମ ଭକ୍ତଙ୍କ ଗହଳି ଲାଗି ରହୁଛି ମାଙ୍କ ପୀଠରେ। ତେବେ ଦର୍ଶକ ବନ୍ଧୁ, ମା କାଳିଜାଇଙ୍କ କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।